ହଉଛି କେତେ ହଗୁଛି କିଛି ତ ବାଚାର ନା କିଛି ତ ବୁଝୁନ ତୁମ ଜୀବନଟାକୁ ନଷ୍ଟ କରିଦେଲୁ ବୋଉ ଲକ୍ଷ ଟଙ୍କାକୁ ବାହି ବିଦେଶ ଯାଇ ବୁଲି ଫେସବୁକରେ ଫଟୋ ଛାଡୁଛି ହାଲୋ ହାର ଆଣିଛନ୍ତି ବେକରୁ ନେଇକି ଗୋଡ ଯାଏ ଲମ୍ବିଛି ଲୋ ନା ନା ଅନ୍ୟ ଝିଅମାନଙ୍କ ଭଳିଆ ମୁଁ ନୁହଁ ହେଲା ସେଟା ସେମିତି ଟିପିକାଲ ସ୍ତ୍ରୀ ଲୋକ ତ ମୁଁ ଜମା ବି ନୁହଁ ନା ନା ସେ ଯେ ସ୍ତ୍ରୀ ଲୋକ ବୁଦ୍ଧି ମୋର ଜମା ନାହିଁ जय जगन्नाथ।